କୌଶଳଟା ଭଲ ଭଲରେ ଭଲରେ ବହୁତ ଭଲ ଭଲ ଆଉ ମୋ ମୁଣ୍ଡଟା ଚିଲ ହୋଇଗଲେ ବ୍ରହ୍ମଚଣ୍ଡାଳ ଯାଇଥିଲି ରାଜତନ୍ତ୍ର ହାସକୁ ମାରିବା ଉଦ୍ଦେଶ୍ୟରେ ହେଲେ ଦେଖିଲି ତାର ନାମକାନ୍ତ ଅସ୍ତ୍ର ସେ ଅସ୍ତ୍ରରେ ଏମିତି କ'ଣ ଥିଲା କେ ଜାଣେ ମୋ ମୁଣ୍ଡଟା ଘୁରିଲା କାହିଁକି ନା ସେ ଅସ୍ତ୍ରରେ ନିଶ୍ଚୟ ଦୈବୀ ଶକ୍ତି ଅଛି ତା ନ ହୋଇଥିଲେ ମୋ ମୁଣ୍ଡଟା ଘୁରିଲା କାହିଁକି ନା ଏସବୁ ଭ୍ରମ ଚିନ୍ତାଧାରା ଜୀବନକୁ ଛାଡ଼ି ସୁନ୍ଦର ଆଉ ମଧୁମୟ କରିବା ପାଇଁ ହେଲେ ଅନେକ ଘାତ ପ୍ରତିଘାତ ସାମ୍ନା କରିବାକୁ ପଡ଼େ ମୁଁ ହେଉଛି ଭୂରିକା ପୁରୁଷ ବିନା ଅସ୍ତ୍ରେ ବୁଲେ ରାଜମାର୍ଗେ ଏ ହେଉଛି ଉଚିତ ସମୟ ବର୍ତ୍ତମାନ ଯାଏ ଚନ୍ଦ୍ରହାସକୁ ଖୋଳା ରହିଯ ସୂତ୍ର ନ ଜାଣି ଅଙ୍କ କଷିଲେ ଗଣିତଟା ଭୁଲ ହେଇଯିବ କିଏ ତମେ ମୁଁ ହେଉଛି ତମର ପଥ ପ୍ରଦର୍ଶକ ଆଉ ତମର ଜଣେ ଶୁଭାକାଂକ୍ଷୀ କିଛି ଦୂରରେ ରହି ମୁଁ ତମର ସବୁ କଥା ଶୁଣିଛି ବୀର ତମେ ଚାହୁଁଛ କୌଣ୍ଡିନ୍ୟର ରାଜା ହେବା ପାଇଁ ନା ତାହେଲେ ଶୁଣ ରାଜା ହେବାଟା ଏତେ ଶସ୍ତା ନୁହଁ ରାଜା ହେବାକୁ ହେଲେ ଅନେକ କଷ୍ଟ ସହିବାକୁ ହୁଏ ଅନେକ ଘାତ ପ୍ରତିଘାତର ସାମ୍ନା କରିବାକୁ ହେବ ତାପରେ ଯାଇ ତମେ ହେବ କୌଣ୍ଡିନ୍ୟର ରାଜା ତମେ ଯଦି ମୋ କଥା ମାନି ମୋ କଥାରେ କାର୍ଯ୍ୟ କରିବ ତାହେଲେ ନିଶ୍ଚୟ ତମେ ହେବ କୌଣ୍ଡିନ୍ୟ ରାଜସିଂହାସନର ଜଣେ ରାଜା ତାହେଲେ ତମେ ଧର୍ମ ମୁଁ ତ ରାଜତନ୍ତ୍ର ହସକୁ ମାରି କଣ୍ଟିନ୍ୟରେ ରାଜା ହେବି ଏଥିରେ ଅଙ୍କ କୋଷ ଗଣିତ ପାଠ ଆସିଲା କୋଉଠୁ ଏକାଥରେ ଲମ୍ପଟିଆ ମାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଚେଷ୍ଟା କରେ ମୃତ୍ୟୁ ସୁନିଶ୍ଚିତ ଜାଣି ରଖ ତାହେଲେ ଯଦି ତମେ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା ପ୍ରକାଶ କରିଛ ତାହେଲେ ପାହାଚ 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 ପରେ ପାହାଚ ଯିବାକୁ ହେବ ଏକାଥରେ ଲମ୍ପଟିଆ ମାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର ନା ବୀର ତାହେଲେ ତମେ ସବୁ ସୂତ୍ରଧର ଆପଣଙ୍କୁ ମୁଁ ଗୁରୁ ରୂପରେ ପୂଜା କରିବି ତାହେଲେ ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ନିଶ୍ଚୟ ଆଜିଠାରୁ ମୁଁ ତୁମକୁ ମୋର ଶିଷ୍ୟ ରୂପରେ ଗ୍ରହଣ କଲି ଗୁରୁଦେବ ଶୁଣ ରାଜା ଚନ୍ଦ୍ରହାସର ଅଛି ଏକ ନାମାଙ୍କିତ ଅସ୍ତ୍ର ବୁଝିଲ ଆସନ୍ତାକାଲି ରାଜା ଚନ୍ଦ୍ରହାସର ତାର ଶିଶୁପୁତ୍ରର ହେଉଛି ଜନ୍ମବାର୍ଷିକ ମହୋତ୍ସବ ସେହି ଜନ୍ମବାର୍ଷିକ ମହୋତ୍ସବ ଅବସରରେ ସମସ୍ତ ରାଜପରିବାରର ମଧୁଆଳା ହେଇ ରହିଥିବେ ଠିକ୍ ଏହି ସୁଯୋଗରେ ଯିବ ତମେ କୌଣ୍ଡିନ୍ୟ ରାଜମହଲକୁ ଆଉ ଚୋରି କରି ଆଣିବ ରାଜାର ସେ ନାମାଙ୍କିତ ଅସ୍ତ୍ର ସେଇ ଅସ୍ତ୍ରକୁ ନେଇଯିବ ତମେ ପାଣ୍ଡବ ଶିବିରକୁ ବୁଝିଲ ତାପରେ ଆଗାମୀ କାର୍ଯ୍ୟକ୍ରମଟା କ'ଣ ହେବ ତାପରେ ମୁଁ ତୁମକୁ କହିବି ବର୍ତ୍ତମାନ ଅବିଳମ୍ବେ ଯାଅ ତମେ କୌଣ୍ଡିନ୍ୟର ରାଜମହଲକୁ ଆଣିବ ସେ ନାମାଙ୍କିତ ଅସ୍ତ୍ର ଗୁରୁଦେବ ଆପଣଙ୍କୁ ସତକୁ ମାନିବାକୁ ପଡ଼ିବ
ଇଚ୍ଛା ହେଉଛି ଆପଣଙ୍କୁ ମୋ କାନ୍ଧରେ ବସେଇ ଥେଇ ଥେଇ ନାଚିବାକୁ। ଏ ସମୟ ଥେଇ ଥେଇ ନାଚିବାର ସମୟ ନୁହଁ ବୀର। ଏ ହେଉଛି ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ମୋର ପ୍ରଥମ ସୂତ୍ର। ମୋ ସୂତ୍ର ଅନୁଯାୟୀ ତମେ କାର୍ଯ୍ୟ କର, ଦେଖିବ ଏ କୌଣ୍ଡିନ୍ୟର ରାଜା ହେବ ତମେ, ରାଜା। ରାଜା ଓ ହେବ ରାଜା। ଆଶୀର୍ବାଦ ଦିଅନ୍ତୁ ଗୁରୁଦେବ, ଆସୁଛି। ଜୟ ବୀର, କାର୍ଯ୍ୟ ତମ ସଫଳ ହେଉ। ଦେଖିବି ଧର୍ମ ବିଛାଉଛି ଏଥର ଅଧର୍ମର ମାୟାଜାଳ। এই ମାୟାଜାଳରେ ରାଜା ଚନ୍ଦ୍ରହାସର ପରିବାରଟା ପଡ଼ିକି ଛଟପଟ ହେବେ। ତାପରେ ଦେଖିବି ଧର୍ମକୁ ମୋହସ୍ତରୁ କେ କରିବ ଜାଳ। ଅଧର୍ମର মায়াজাল অধর্ম আସୁଛି, অধর্ম।